ପୁରଡା ଜବର ବେଲା ତୁର୍ଗୁ ଦର୍ଥ ନିବ ଜବର ରେମ ଡିକୁ ଡେଙ୍ଗା ଗିତିନ ରେମଲେ ଜବର ଟେମ୍ପର ବାଇ ମାରି ଗିସେକ ବାଇ ରେମ ଡିଗା କନ୍ ଗୁଲାଇ ରେମଲେ ଅକନ୍ ଖରାପ ଟିଗା ଇସ୍ପର ମୁଇଁ ମୁନାକ ପୁରଡାକ ଅଡେମ୍ତ ମାରି ପୁରଡାକ ବେରମ ଆ ଗୁଲାଇ ଦର୍ତନି ବୁଡ଼ାଇ ସୁଂତିଂ ଡସେ ଯୋଜନା ଡେମ ମାତର ନହନ ବାଗବ ଇସ୍ପର ସାରଦା ଡିଗା ମାଏ ମେଣ୍ଡା ଦରମ ବାଇ ରେମ ଡିଗା ଯାହାକି ଟେମ୍ପର ବାଇ ରେମଲେନ୍ ବେରମ ଡିକୁ ଡେଙ୍ଗା ଇସ୍ପର ଆ ନହ ଶୂନ ଯେ ମାଏ ମୁୟଂ ମୁନା ପୁରଡାକ ଅଡେମ୍ତ ଗୀତିନ ସା ମାଏ ଆ ନହ ମୁୟଂ ମୁନା ବାଇ ଜାହାଜ ଅରେଙ୍ଗବାର ପାଲେ ଶୂନ ଇସ୍ପର ଆ ନହ ଡଙ୍ଗା ଅରେଙ୍ଗବାର ପାଲେ ଶୂନ ଆର୍ କି 140 ମିଟର ଲମ୍ ଓସାର 23 ମିଟର ମାରି ଡେଙ୍ଗ 13.5 ମିଟର ନହ ଆ ଗୀତିନ ଜାହାଜ ଚେମକନା ପାଠା ବେରଂ ଅରେଙ୍ଗ ଅଡିଗା ମାରି ତିନିଟା ବାଖରା ଜବର କୁଡ଼ିଆ ମୁୟଂ ସୁଲଭ ମାରି ଜର୍କା ଅରେଙ୍ଗ ବାର୍ଡିଗା ପୁରଡାକ ବେଲା ନହ ମାରି ମାଇନା ଡିଅନରେ ମାରି ଗୁଲାଇ ରକମ ବାଇ ଜୀବ ଜନ୍ତୁଲେ ଇସ୍ପର ଡଙ୍ଗାବ ଆମାଏ ରକ୍ଷା ଡେମ ସେ ବୁଙ୍ଗତ ଇସ୍ପର ଆ ନହ ଡଙ୍ଗା ଅରେଙ୍ଗ ବାର ପାଲେ ଶୂନ ନହ ଇସ୍ପର ନା କାତା ମାନଗା ମାଏ ମାରି ମାଇନା ତିନିଟା ଗୁଲେ ଇସ୍ପର ମିରି ଶୂନ ଡିଗା ଦିତିନ ଆମା ଏଲେ ଗିତିନ ଜାହାଜ ଅରେଙ୍ଗବାର ପାଲାଇ ଜବର ବରସ ଲାଗା ମାସା ଡନା କଣ ଡଙ୍ଗା ଜବର ମୁନାକ ବାଇ ଡିଗା ନହ ଆର୍ ରେମଲେ ପୁରଡାକ ସାସାବନା ହରକ ଡେମ ମାରି ଇସ୍ପର ଗାରି ସାସା ପାଲାଇ ଆମା ଏ ଶୂନ ମାତ୍ର ମା ଏଲେ ଆମାଇ ବିଶ୍ୱାସ ଆଡ଼େମ ତ ଇସ୍ପର ଆର୍ ନହ ମାରି ଆମା ଇଣ୍ଡିଅନ ରେମ୍ ତରେ ପାଲାଇ ମାରି ଗୁଲାଇ ଜି ଜନ୍ତୁଲେ ପାଲାଇ ଜବର ସୁସୁମ ନାଲେ ରୁଣ୍ଡାଇବାର ପାଲାଇ ଆଦେଶ ବେଡ଼ ଅଜା ବେଲା ଗୁଲାଇ ତିଆର ଡେଙ୍ଗା ଇସ୍ପର ଆ ନହ ଶୂନ କନା ମାଏନ ପାଲାଇ ମାଏନା କୁନି ପାଲାଇ ମାଏନା ତିନିଟା ଗୁଲେ ମାରି ମାଏନ କୁନିଲେ ପାଲାଇ ମାଏଲେ ଡଙ୍ଗାବ ଇକ୍ସେ ମାଏଲେ ଗୁଲାଇ ରେମ ଆଠ ଲୋକ ଡିଗା ଇସ୍ପର ଗୁଲାଇ ରକମ ବାଇ ମାଇ ମାରି ଆଣ୍ଡ୍ରା ବାଇ ଜୀବଜନ୍ତୁଲେ ମାରି ପିରିକଲେ ନହବ ବେଟାୟ ମିର୍ କି ମାଏଲେ ଡଙ୍ଗାବ ଇକ୍ସେ ପୁରଡାକ ବେଲା ନିମାଣ୍ଡିତା ଇସ୍ପର ଗୁଲାଇ ରକମ ସାତଟା ଆଣ୍ଡ୍ରାବାଇ ମାରି ମାଇ ବାଇ ଜୀବଜନ୍ତୁଲେ ବେଟାୟ ଆର୍ ନାକି ଶେଷ ପାଲାଇ ଦରକାର ଡେନ୍ତା ଉଣ୍ଡଲ ମାଏଲେ ଗୁଲାଇ ଜାହାଜ ଭିତରେ ଡିଗା ଇସ୍ପର ଆକା ଅଙ୍କେ କାପାଟ ଅନ୍ଥୁଡ଼ ବେଡ଼ ଆତିନେ ପୁରଡାକ ସାସାବ ଆରାମ ଡେମ ଆତିନେ ପୁରଡାକ ସାସାବ ଆରାମ ଡେଗା ଡାକ ଗୁର ମାରି ଆ ଅନ୍ଥୁର ସେ 40 ଦିନ ମାରି 40 ମିନିଟ ଡାକ ଗୁଗୁର ଡେଙ୍ଗା ଦର୍ତନୀ ନାନେ ଲନା ଡାକ ତୁତୁର ଡେଙ୍ଗା ଦର୍ତନୀ ବ ଡାକ ବର୍ତ୍ତି ଡେଙ୍ଗା ଡିକୋ ନା ମୁନାକ ନାନେ ମୁନାକ କୁଣ୍ଡା ଲନା ଡାକ ବ ବୁଡ଼ିଗା ଡଙ୍ଗା ବ ଡିକୁନ ରେମଲେ ମାରି ଜୀବ ଜନ୍ତୁଲେ ମାରି ପିରିଲେ ବୁରଗା ମାତର ଉନ୍ସର କୁନ୍ ତୁବୁକ ବ ଡିକୁନ ଅଜା ଜୀବ ଜନ୍ତୁଲେ ଗୁଲାଇ ଗଏଗା ଡଙ୍ଗା ଡାକ ବାଗବକ ଉପକ୍ସେ ଡିଗା ମାରି ଜାହାଜ ଡିକୁନା ଆ ଗୁଲାଇ ବୁଡ଼ୁଇନାନେ ବାନି ବୁଙ୍ଗ ଡିଗା ଡା ଅନ୍ଥୁର କୁନ୍ ତୁର୍ଗୁ ଡଙ୍ଗା ପାଞ୍ଚ ମାସ ଯାକ ଜାହାଜ ଡାକ ବାଗବ ଉପକ୍ସେ ଡିଗା ମାରି ଅଖନ୍ ବେଲା ଡା ଉନ୍ସର ବାର ମୁଲାଇଅ ଗୀତିନ ତୁର୍ଗୁ ମିସିଂ ଡଙ୍ଗା ମୁଇଁ କୁଣ୍ଡା ନା ବାଗବ ଇକ୍ସେ ଡିଗା ମାତର ଦର୍ତନୀ ବାଗବ ବୁଡ଼ସେ ଡିଗା ତିନ ମାସ ତୁର୍ଗୁ କୁଣ୍ଡାବ ଡିକୁନ୍ ଦାମୁଲ ଗୁଲାଇ ଥିନାଗା 40 ଦିନ ତୁର୍ଗୁ ନହ ଡାକ ଉନାଗା କି ଆଣ୍ଡା ଡ ସେ ଜୁଜୁ ପାଲାଇ ଗାଗାକ ଅମେନା ମୁଇଁ ଫିରି ବାଇରି ବେଠାଇଅ ଗୀତିନ ଗାଗାକ ଉଡ଼ସେ ଇଗା ଉନ୍ସର କୁନ୍ ତୁବୁ ଜୁଜୁ ପାଲାଇ ଉଡ଼ ବୁଲ ମାତର ମାଇ ମାସା ଆବାଙ୍ଗତା ତୁର୍ଗୁ ନହ ପାରା ଅମେନା ଆମୁଇ ଫିରି ବାଇରି ବେଟାୟ ମାରି ଗୀତିନ ପିରି ଆର୍ନାସା ଉନ୍ସର କୁନ୍ ତୁବୁକ ଆବାଙ୍ଗତା ଗୀତିନ ସା ମାଇ ନହବ ଲେଉଡ଼ସେ ସାଗା ଆଟେକ ତୁର୍ଗୁ ମାଇ ମାରମୁସ ଆ ପାରା ବେଠାୟ ମାରି ଗୀତିନ ପିରି ଜିତ ସାମୁକ୍ନା ଉଲାକ ଚଣ୍ଡି ବେରଙ୍ଗ ରୁଙ୍ଗ ସାଗା ଡାକ ଉନା ଡେଡେମ ଡେଙ୍ଗା ଚମୁକଲେ ମାରମୁସ ବିଲକବାର ମୁଲାୟ ନହ ମାରି ଆଟେକ ଜାଗଲ ମାରି ମାଇ ତିନ ମୁଠି ବେଠାୟ ଅକନ ବେଲା ଗୀତିନ ପାରା ମୁଇଁ ଥାନ ବାଙ୍ଗସେ ମାରି ଆଶା ତା ଡାକ ଗୁଲାଇ ଉନ୍ସରି ଡେଙ୍ଗା ଦୁଇ ମାସ ତୁର୍ଗୁ ଇସ୍ପର ଆ ନହ ଶୂନ ନ ମାରି ନନ୍ ଡିଅନ୍ ରେମ୍ ଗୁଲାଇ ଜୀବ ଜନ୍ତୁଲେ
ओ एका डोंगा नाने जजर गंथफे जबरगु डाकुई मारी इग्ले ओले जनम डेमो से आदर्तनी बेगलाय ओबे तुरगु नो मारे मायना डियन रेम डोंगा नाने जोर सागा न डोंगा नाने जोर कुंथुरगु माय मुई पूजा बेदी तैयार डेमो मारी आरना ससे पलाई दरकार डेंता दितिन सुग गुलाय रकम बाई आ जीव जंतुले सेबो ईश्वर सेबो कुंसा सारदा डेंगा नह मारी मायना आ डियन रेम ईश्वर आशीर्वाद डेमो ईश्वर परमार डेमो से सुनो रेमोले ना खराब काम पलाई आ दर्तनी मारी सराब आबे थी मारी उड़िया डाक बेरंग आ दर्तनी आ बुढ़ाई थी दितिन लो रेमोले डाउलो बांसा पाप बो दिता उंडो उंडो लो बिंग लाठी बादल बो तिनाकता ईश्वर मा मा परमान डेमोता आतीन एतायतो मारी माएना रेमोलेंसा एतायतो गितिन तुर्गु ईश्वर आक्तु आ बिंग लाठी माएना परमान चिना सुगो ओरेंगो बाइबल ना मुयु साराम आदि पुस्तको छ पर्व रुनी आठ पर्व।